सर नमस्कार। नमस्कार। अच्छा ये रजत आसिलानी आमर मौसुमी 15-20 दिन पर आसीबो आपण तळीगरा पस्तीरे आरंभ कलेनि? आज्ञा 8 दिन पर आरंभ होइबो। केते एकर पई करचंदी? एकर पई, एकर पई करचंदी। अच्छा चलंत आज आपण बियन विशोधन केमिति करबा सिखै देबा। आज्ञा। तापर आपण तळीगरा रे केमिति ताकु पकेइबे ता भी देखै देबा। आज्ञा। अच्छा एकर को केते केजी मंजी पकाउचंदी? 30 केजी। ना ना एबे आमर सरकार ताकु 20 केजी कर दैचंदी। आज्ञा। आपण 20 केजी कले भी सेतिकि ଆପଣଙ୍କର ପିଲ ପାଇବେ ସେତିକି ଅଧିକ ଫସଲ ବି ପାଇବେ, ଆପଣ ସେଥିରେ କିଛି ଅସୁବିଧା ହେବ ନାହିଁ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଧାନ ଚାଷରେ ଏକର ପିଛା କେତେ ବିହନ ଆବଶ୍ୟକ ହୁଏ? ଠିକ୍ ଉତ୍ତରଟି ହେଲା, ଧାନ ଚାଷରେ ଏକର ପିଛା 20 KG ବିହନ ଯଥେଷ୍ଟ ହୁଏ। ଚାଲନ୍ତୁ ବିହନ କେମିତି ବିଶୋଧନ କରିବା, ତଳି କେମିତି ପକାଇବା ତା ଶିଖିବା। ଆଜ୍ଞା। ଏବେ ଆସନ୍ତୁ ଜାଣିବା ଧାନ ବିହନ ଉପଚାର କିପରି କରିବା। ସୁରେଶ ବାବୁ ଆପଣ ଚାଷ କାଇଁ କହୁଛନ୍ତି? ଅଧିକ ଅମଳ ପାଇବା ପାଇଁ। ଆଚ୍ଛା, ଅଧିକ ଅମଳ ପାଇଁ ହେଲେ ଆମକୁ ସୁସ୍ଥ ଚାରା ଦରକାର। ଆଜ୍ଞା। ସୁସ୍ଥ ଚାରା କେମିତି ଆମେ ଉତ୍ପାଦନ କରିବା? ଭଲ ବିହନଟି ପାଇଲେ ସୁସ୍ଥ ଚାରା ପାଇଁ, ତେଣୁ ଭଲ ବିହନଟି ପାଇବାକୁ ହେଲେ ଆମକୁ ବିହନରୁ ଅଗାଡ଼ି ଭଙ୍ଗା ଧାନ ଏହାକୁ କାଢ଼ିବାକୁ ପଡ଼ିବ, ତାପରେ ବିହନକୁ ବିଶୋଧନ କରିପାରିବ। ନିଶ୍ଚିନ୍ତ ପାଣି ଗୋଟେ ଘୋଳ ତିଆରି କରିବା, ଲୁଣ ଏବେ ମିଶାନ୍ତୁ ଆପଣ ପାଣିରେ। କେତେ ପରିମାଣରେ ମିଶିବେ? ଆପଣ ଲୁଣ ମିଶେଇ ଚାଲନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅଣ୍ଡା ପାଣିରେ ନ ଭାସିଛି। ମିଶେଇ ଚାଲନ୍ତୁ, ବାସ ଏବେ ଅଣ୍ଡା ଆପଣ ଭସାନ୍ତୁ। ଏବେ ଆଦରେ ଆପଣ ବିହନ ପକାନ୍ତୁ। ବର୍ତ୍ତମାନ ହାତରେ ତାକୁ ଭଲକି ପାଣି ଦେଇ କରନ୍ତୁ, ତାପରେ ତାକୁ ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ। ଦେଖିବେ ଯେଉଁ ଭଙ୍ଗା ଧାନ, ଅଗାଡ଼ି, ଫମ୍ପା ଧାନ ସେଗୁଡ଼ିକ ଉପରେ ଭାସିବ, ଆଉ ଆମର ଭଲ ଧାନ ତକ ତଳେ ବସିଯିବ। ଏବେ ଯୋଉ ଭଙ୍ଗା, ଅଗାଡ଼ି ବା ଫମ୍ପା ଧାନରୁ ଉପରେ ଭାସିଲା ତାକୁ ଆମେ କାଢିକି ବାହାରେ ପକେଇଦବା। ଚାଲ ଏବେ ଆମେ ପାଣି ନିଗାଡ଼ି ଦେଲେ ଉପରୁ ମୋର ଫମ୍ପା ଧାନ ଗୁରା ଚାଲିଯିବା, ଆଉ ଆମର ସୁସ୍ଥ ବା ନିରୋଗ ବିହନ ଗୁରା ତଳେ ବସିଯିବ। ଯେହେତୁ ଆଧିରେ ବର୍ତ୍ତମାନ ଆମର ଲୁଣ ଅଂଶଟା ରହିଯାଇଛି, ତେଣୁ ଆମେ କିଛି ଭଲ ପାଣି ମିଶେଇକି ତାକୁ ଟିକେ ସଫା କରିଦବା। ଗୋଳେଇ ଦିଅ, ଭଲ ଭାବରେ ବିହନରୁ ପାଣି ଛାଡ଼ିବା ପାଇଁ ଆମେ 2-3 ଘଣ୍ଟା ତାକୁ ଛାଇରେ ଶୁଖାଇବାକୁ ପଡ଼ିବ। ବର୍ତ୍ତମାନ ଆପଣ ତାକୁ ଛାଇରେ ଶୁଖାଇ ଦିଅନ୍ତୁ। ଚାଲନ୍ତୁ ଆମେ ବିହନ ବିଶୋଧନ କରିବା। ମୁଁ ସେଥିପାଇଁ ଆପଣଙ୍କ ପାଇଁ ବଜାରରୁ କାର୍ବନାଇଜିମ୍ ଟେକ୍ନିକ୍ ବା 22 ନାମକ ଫମ୍ପୁଦିନାଶକ ବା କବକନାଶକ ନେଇକି ଆସିଛି, ତାକୁ ଆମେ KG ପିଛା 2-3 ଗ୍ରାମ ହିସାବରେ ଦେଇ ବିଶୋଧନ କରିବା। କେମିତି ଜାଣିବି କେତେ ପରିମାଣ ମିଶିବ 22? କେମିତି ଜାଣିବି? ଆପଣଙ୍କୁ କହିଲେ 2-3 ଗ୍ରାମ। ଆପଣଙ୍କ ପାଖରେ ଯୋଉ ଡିଆସିଲ୍ ଖୋଳା ଆସୁଛି, ଖାଲି ଡିଆସିଲ୍ ଛୋଟ ଡିଆସିଲ୍ କ୍ୱାଲିଟି, ଏଠି 5 ଗ୍ରାମ ଆସୁଛି ହେଲା। ତେଣୁ ସେଇ ଅନୁପାତରେ ଆପଣ ବିହନରେ ଔଷଧ ଦେଇ ଆପଣ ଗୋଳାନ୍ତୁ। ଆଜ୍ଞା, ଚାଲନ୍ତୁ। ଟିକେ ରହିଯାଆନ୍ତୁ, ଆମେ କୌଣସି ବିଷାକ୍ତ ବା କୀଟନାଶକ ଔଷଧ ପ୍ରୟୋଗ କରିବା ହେଲେ ଆମେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ତେଣୁ ଆପଣ ଏଇ ଗ୍ଲୋଭ୍ସ ଗୁଡ଼ିକ ହାତରେ ଆଗ ପିନ୍ଧି ଦିଅନ୍ତୁ, ତାପରେ ଆମେ ଔଷଧକୁ ଏଥିରେ ଗୋଳାଇବା। ଏବେ ପରିମାଣ ଠିକ୍ ଅଛି, ଏବେ ତା ଦେହରେ ଆପଣ ପକେଇକି ଗୋଳାନ୍ତୁ। ବିଶୋଧିତ ବିହନକୁ ଆମେ ଗୋଟିଏ ଅନ୍ଧାର ଜାଗାରେ ଗୋଟିଏ ଓଦା ଅଖା ଉପରେ ବିଛାଇ ଦେବା, ଏବଂ ତାପରେ ଗୋଟିଏ ଓଦା ଅଖା ରଖି 12-24 ଘଣ୍ଟା ଅପେକ୍ଷା କରିବା। ଯେତେବେଳେ ଗାଲି ଗଜା ଫିଟିବ ତାପରେ ହିଁ ଆମେ ତାକୁ ତଳିଗରାରେ ବୁଣିବା। ଗାଲି ଗଜା ବାହାରିବା ପରେ ଆମେ ତଳିକୁ ତଳିଗରାରେ ପକେଇବା ହିଁ ପ୍ରକୃଷ୍ଟ ସମୟ, ଯଦି ଆମେ ସେଥିରେ କିଛି ଡେରି କରିଦେବା ତାହେଲେ
ଗଜାଟି ବଢି ଯାଇପାରେ ଏବଂ ସେକୁ ଭାଙ୍ଗିକି ନଷ୍ଟ ହେବାର ସମ୍ଭାବନା ରହିଥାଏ। ଧାନ ବିହନ ଉପଚାରର ପଦ୍ଧତି ଜାଣିବା। ଏକ, ଧାନ ବିହନକୁ ଲୁଣ ପାଣିରେ ବୁଡ଼ାଇ ଭଙ୍ଗା ଓ ଅଗାଡ଼ି ଧାନ ବାହାର କରିଦେବା। ଦୁଇ, ତାପରେ ସେଥିରେ କବକନାଶକ ମିଶାଇବା। ତିନି, ବିଶୋଧିତ ବିହନକୁ ଗୋଟିଏ ଅନ୍ଧାର ଜାଗାରେ ଓଦା ଅଖାରେ 12 ରୁ 24 ଘଣ୍ଟା ଘୋଡ଼ାଇ ରଖିବା। ଚାରି, ଯେତେବେଳେ ଗାଲି ଗଜା ବାହାରିଥିବ ସେତେବେଳେ ଆମେ ତଳି ଘେରାରେ ବୁଣିବା। ଏବେ ଜାଣିବା ଉପଚାର ହୋଇଥିବା ଧାନରୁ ତଳି କିପରି ପାଇବା। ଆଚ୍ଛା ସୁରେଶ, ତମେ ଯେଉଁ ତଳି ଉତ୍ପାଦନ କରୁଛ ତା ପାଇଁ ବିହନ ପଟାଳିରେ କେମିତି ପକେଇକି କରୁଛ ଟିକେ କହିବ କି? ଆଜ୍ଞା, ଯେଉଁ ବିଲରେ ଆମେ ବର୍ତ୍ତମାନ ଧାନ ରୁଇବୁ ସେଇ ବିଲରେ ବର୍ତ୍ତମାନ ଆମେ ଗୋଟେ ଭାରା କରିଦେଇକିରି ତାରି ଭିତରେ ଆମେ ତଳି ଧାରାଟା ଗଜା ହେଇଗଲା ପରେ ଆଣିକିରି ପକେଇକିରି ସେଇ ବିଲରେ ବର୍ତ୍ତମାନ ଆମେ ତାକୁ ଛିଞ୍ଚି ଦେଇକିରି ଖତ ସେଇ ବିଲରେ ଆମେ ତାକୁ ରୁଇବୁ। ମାନେ ସିଧା ଜମିରେ ଆପଣ କରିଦେଉଛ? ଆଜ୍ଞା। ନା ନା, ସେଇଟା ଠିକ୍ ନୁହେଁ। କେମିତି କରୁଛନ୍ତି ଟିକେ ଚାଲିଲେ ମୋତେ ଦେଖେଇବେ? ଆସନ୍ତୁ। ସୁରେଶ, ତମେ ଏଇ ପଟାଳିରେ ତଳି ପ୍ରସ୍ତୁତ କରୁଛ? ଆଜ୍ଞା। କେମିତି କରୁଛ କହିଲେ? ଆଜ୍ଞା, ଏହାକୁ ସମତଳ କରିଦେଉଛୁ। ସମତଳ କରିସାରିଲା ପରେ ବର୍ତ୍ତମାନ ତାକୁ ଧାନ ଗଜା ଧାନ ଆଦରେ ମିଶେଇ ଦେଇକିରି ଆଉ ତାହେଲେ ଖତ ପକେଇ ଦେଉଛୁ ଆଉ। ନା, ଏଇଟା ଠିକ୍ ଉଚିତ ନୁହେଁ। ଆମର କମସେ କମ ତଳି ପଟାଳି 6 ଇଞ୍ଚ ଢାଲୁ କରିବାର ଅଛି। ଆଜ୍ଞା। ସାଇଡ଼ରେ ଚ୍ୟାନେଲ ଦ୍ୱାରା ଅଛି, ପାଣି ଅଧିକ ପାଣି ବହିଯାର। ଚାଲ ମୁଁ ତୁମକୁ ଦେଖେଇଦେବି। ଆଜ୍ଞା, ଆପଣ ଟିକେ ଦେଖେଇଦେବେ କେଉଁ ପ୍ରକାର ତଳି ପଟାଳି ଆମେ। ସୁରେଶ, ଆମେ ଯେତେ ତଳି ଘେରା ପ୍ରସ୍ତୁତି କରିବା ଆମର ମୁଖ୍ୟ ଧ୍ୟାନ ରଖିବା ଯେ ଆମର ତଳି ଘେରାର ପଟାଳିର ଉଚ୍ଚତା ସବୁବେଳେ 6 ଇଞ୍ଚ ରହିବ ଆଉ ଚଉଡ଼ା ଆମେ 1.5 ମିଟର ଖଣ୍ଡେ ରଖିବା। ଆଜ୍ଞା, ଆମେ ଟିକେ ଆଉ ଟିକେ ଓସାର କରିବୁ ନା? ଓସାର କଲେ ଆମେ ଯଦି କୌଣସି କୋଡ଼ା ଘୁଷା କରିବା ଜଣେ ଚାଷୀ ସେପଟେ ସେପଟେ ବସିକି ତାର ହାତ ପାଇବ, ତେଣୁ ଆମର ସେ ଅନୁସାରେ 3.5 ରୁ 4 ଫୁଟ 4 ହାତ ଆମେ ରଖିବାର ଅଛି। ଆଜ୍ଞା, ଲମ୍ବା ତମର ସୁବିଧା ଅନୁସାରେ ତମେ ରଖିବା। ଆଜ୍ଞା, ଯଦି ଆମେ ଆଉ ଉଞ୍ଚା ନ କରିକି ନେଚାରେ ପକେଇବା ଅସୁବିଧା କ'ଣ? ଯେହେତୁ ଆମର ପୁରୀ ଡିଷ୍ଟ୍ରିକ୍ଟ ଆମର 70% ନିଚା ଜମି ପ୍ଲସ୍ ଆମେ ଯେଉଁ ବର୍ଷା ଦିନ ଧାନଟା କରୁଛୁ ସବୁ ତଳ ଜମିରେ କରୁଛୁ, ତେଣୁ ଆମକୁ କମସେ କମ 6 ଇଞ୍ଚ ଉଞ୍ଚାରେ ପଟାଳି କରିବାର ଅଛି ଏବଂ ଗୋଟେ ସାଇଡ଼କୁ ଗଡ଼ାଣି କରି ଆମେ ଯଦି ଗୋଟେ ଚ୍ୟାନେଲ କରିଦେବା ଯେଉଁ ବର୍ଷା ପାଣିଟା ଲଘୁଚାପ ଜନିତ ବର୍ଷା ଯେଉଁ ହେଉଛି ଏଠି, ତେଣୁ ପାଣିଟା ଜମିକି ଆମର କିଛି ନଷ୍ଟ କରିବନି, ଚ୍ୟାନେଲ ଦେଇକି ବହିକି ସେଟା ପଳେଇବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆମେ ତଳି ପଟାଳିର ଆକାର କେତେ ରଖିବା ଆବଶ୍ୟକ? ସଠିକ୍ ଉତ୍ତରଟି ହେଲା, ଆମେ ତଳି ପଟାଳିର ଉଚ୍ଚତା 6 ଇଞ୍ଚ, ଚଉଡ଼ା 1.5 ମିଟର ବା 3.5 ରୁ 4 ହାତ ଓ ଏହାର ଲମ୍ବ ଆବଶ୍ୟକ ଅନୁସାରେ ରଖିବା। ଆଚ୍ଛା ସୁରେଶ, ତମେ ଯେଉଁ ତଳି ପଟାଳି ବନଉଛ ତା ଦେହରେ କିଛି ମିଶଉଛ ମାଟେରିଆଲ ନା ସିଧା? ଆମେ ସେମିତି ସମତଳ କରି ସିଧା ଧାନ ଗଦା କରିକି ପକେଇ ଦଉଛୁ। ନା ନା, ଏଥର ବନେଇଲା ବେଳେ ଆମକୁ ଯାହା ଶିଖିବାର କାରଣ, ଆପଣ 3 ଭାଗ ମାଟି ସାଙ୍ଗରେ 1 ଭାଗ କମ୍ପୋଷ୍ଟ ବା ଖତ ଯୋଉଟା ଆମେ FIM କହୁଛୁ ତାକୁ ଭଲ ଭାବରେ ମିଶେଇକି ଗୁଣ୍ଡ କରି ଆପଣ ଭଲ କରି ସମତଳ କରିକି ତାପରେ ମଞ୍ଜି ପକେଇବେ। ଆଚ୍ଛା, କାହିଁକି ମୁଁ କହିଲି କମ୍ପୋଷ୍ଟ ମିଶେଇବେ ବୋଲି? ଯଦି କମ୍ପୋଷ୍ଟ ମିଶେଇଲେ ଆମର ଯେଉଁ ମାଟିରେ ମିଶିକି ମାଟି ଟିକେ ଝୁର ଝୁର ରହିବ, ଆମର ଯେଉଁ FIM ବା କମ୍ପୋଷ୍ଟ ମାଟିଟାକୁ ଆମର ପବନ ଚଳାଚଳ କରି ହାଲୁକା କରିଦେବ, ତେଣୁ ଗଛ ଯେଉଁ ଆମର ପୋଷକ ତତ୍ତ୍ୱ ବା ସାର ଅଧିକ ପାଇବ, ପାଇଲା ପରେ ଗଛ ହୃଷ୍ଟପୃଷ୍ଟ ହେଇକି ଆମର ଯେଉଁ ଚାରାଟା ବଢ଼ିବ ଆଉ ଆମର ଯେଉଁ ଆପଣ ଯେଉଁ ସିଡ୍ ଟ୍ରିଟମେଣ୍ଟ କରିକି ଯେଉଁ ମଞ୍ଜି ପକେଇଥିଲେ ତାର 90% ଆପଣ ତାର ଜର୍ମିନେସନ ପରସେଣ୍ଟେଜ୍ ବା 90% ଆପଣ ଗଜା ଆପଣ ପାଇବେ। ତମେ କେତେ ଏକର ଜମି ପାଇଁ ତଳି ପ୍ରସ୍ତୁତି କରିବ? ଆଚ୍ଛା, ଏକର ଜମି ପାଇଁ କେତେ ଜମି ନେଉଛ? 5 ଡେସିମିଲ। 5 ଡେସିମିଲ ହେଇଯାଉଛି? ନା ନା, 5 ଡେସିମିଲ ଆମେ ଏଇଟା 10 ଡେସିମିଲ କରିବା, କାରଣ ଆମର 100 ସେଣ୍ଟ ବା ତାର 10 ଭାଗରୁ ଭାଗେ 10 ସେଣ୍ଟ ବା 10 ଡେସିମିଲ ଜମିରେ ଆମେ ତଳି ଘେରା କରିବା। 10 ଡେସିମିଲରେ ଆଜ୍ଞା ଆମର ଲାଭ କ'ଣ ହବ? ମୁଖ୍ୟ ଜମିର 10 ଭାଗରୁ ଭାଗେ ଯେଉଁ କରିବା ତାର ଅର୍ଥ ହେଲା ଆମେ କରିବା ଦ୍ୱାରା ଆମର ଯେତିକି ଗଛ ଯେତିକି ଚାରା ପାଇଁ ସୂର୍ଯ୍ୟ କିରଣ ବା ଆଲୋକ ଖାଦ୍ୟ ବା ଆମର ଯେଉଁ ଦୂରତା ଯେତିକି ପାଇବା କଥା ସ୍ପେସ୍ ସେତିକି ପାଇଲେ ଗଛ ଆମର ହୃଷ୍ଟପୃଷ୍ଟ ହୋଇ ବଢ଼ିବ ଆଉ ଆମର ଯେତିକି ଗଛ ବଞ୍ଚିବାର ଥିଲା ତାଠୁ ଅଧିକ ପରସେଣ୍ଟ ଆମର ଜର୍ମିନେସନ ପରସେଣ୍ଟ ରହିବା ଦ୍ୱାରା ଆମେ ବହୁତ ଗଛ ବି ପାଇପାରିବା, ତେଣୁ ଆମର ଯେଉଁ 30 ଭାଗ ଗଛ ନଷ୍ଟ ହେଉଥିଲା ସେଟା ବି ନଷ୍ଟ ହେବ ନାହିଁ। ଆପଣମାନଙ୍କ ପାଇଁ ପ୍ରଶ୍ନ,
तली पटाली पाई आमे केते जगा नेबा उचित? सठिक उत्तरटी हेला तली पटाली पाई आमको मुख्य जमी आकारर 10 भागरु भागे जगा नेबा उचित, जहा फळरे तली गुड़िक भल भाबरे बढ़ी पारिबो। तली पटाड़ी काम सरीगला, एबे बिहन केमी पकेबा चलते मत देखेबे टिके। ना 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 ठीक नहीं, मत देखा मुझे के टाइप रो पकान। आपण मानक प्रश्न, आमे तली पटाड़ी बिहन बुणिला बेले पाख को पाख लगाई बुणीबा ना पतला करी बुणीबा? सठिक उत्तरटी हेला बिहन बुणिला बेले बिहन गुड़ी को पतला करी बुणीबा, फलरे तली गुड़ी को भल भाबरे बढ़ी परिबो। सुरेश आमर मंजी बुणा तो सरीगला, चल आम उपरे खत मिसा माटी टीप आम टीप अगर जितक साइज से 2-2.5 सेंटीमीटर बड़ से बिछेद चल। ये बिछेवा द्वारा मंजी उपरे आमर जो सूर्य किरण रु एक रे जो गजा डायरेक्ट सनलाइट हो कि तार जो अंकुरोदम शक्ति किसी क्षति होबार ना, 2 रे बर्षार मंजी धोई हम ना, 3 रे आमर गच्छ खाद्य ये पाई खाद्य सार पाई गच्छ भलरे बढ़ी पार हृष्टपुष्ट हो। आमर चढ़ई फड़ी या खाई पारे मंजी की बस यापर आम नड़ा उपरे 2 इंच बलर नड़ा बिछेद जहाँफल कि डायरेक्ट डायरेक्ट सूर्यकिरण पड़े नहीं टेम्परेचर टा ठीक मेंटेन हेले गजा टा ठीक रे बाहर नड़ा बिछे दियो। नड़ा बिछेर आउट उपकारिता अच्छे आमर विड्स बालुंगाटा हेनी नड़ा बिछे सारापर आप झरारे हाल्का भाव पा दिंतु आन दिन पर आप नड़ा टी का दिंतु काढ़ी द्वारा डायरेक्ट सूर्यकिरण पड़ापर गच्छ सीधा भल भाव वृद्धि हे आ झरारे हाल्का भाव पकेबार मुख्य कारण है पानीटा सीधा भाव में गजा भाव में माड़ हेनी तेणु गच्छ नष्ट हम ना। सर आपण परामर्श तो आप जमी कहे विशोधन है चारा पड़िया कथा पड़ा एवं तलीगला दिन चारा बिल्कुल उठो आप आगे कत मुख्य जमी पकाते मैसे देढ़ मस ना ना से ठीक ना आप 20-25 दिन जदि तली नहीं मुख्य जमी में लगे देखिए तार चेर अधिक हम से जल्दी मटी धरव अधिक पिल हम अधिक अमल भी हम। आपण मानक प्रश्न, आम तली पटाड़ी बिहन बुणवार केते दिन परे तली को मुख्य जमी में लगाइबा? सठिक उत्तरटी हेला आमे 20-25 दिन तली मुख्य जमी में लगाइबा। सर आप बहुत बहुत आमको शिखेले चारा केमी बिहन के विशोधन हम आउ चारा केमी पड़ो आउ बिल को केमी उपणा के दिन में चारा उठ ठीक अच्छे तुम आम प्रणाली अनुसार काम कर देख अधिक अमल पाइब अधिक ये भी पाइब आज जिते दरकार हम आमको खबर दे आसबू निश्चय चाषी भाई आज आप तली बिहन केमी विशोधन करवा शिखिले एवं तली पटाड़ी उच्चा जगह देखी तली पकाई से तली कमी उतारे शिखिले तेणु मोर आपण मानक अनुरोध आगामी दिन में आपण मैंने आम कथा अनुसार जदि आप बिहन विशोधन करें उच्च जमी देखी से तली पटाड़ तली उत्पादन कर मुख्य जमी में लगे निश्चय आप सुस्थ फसल पाइबे और अधिक अमल पाइबे।